ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆପଣ ତ ଦହିରେ ବିଭିନ୍ନ ଭେରାଇଟିର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ବନେଇବି ଦହି ପକୁଡ଼ିର ରେସିପି, ଯାହାକୁ ବନେଇବା ବହୁତ ସହଜ ଓ ତାହା ସହ ମୁଁ ଆପଣଙ୍କୁ କିଛି ଟିପ୍ସ ମଧ୍ୟ କହିବି, ଯାହା ଯାହା ଆପଣ ବନେଇବେ ଓ ଅନ୍ୟକୁ ମଧ୍ୟ କନଫିଡେଣ୍ଟର ସହ ଶିଖେଇ ପାରିବେ। ତାହେଲେ ଚାଲନ୍ତୁ, ଆଜି ଏହି ସୁପର ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପକୁଡ଼ିକୁ ବନେଇ ନେବା। ତା ପାଇଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେବା। ସେଥିରେ ଧନିଆ ପତ୍ର ଦେବା, ବେସନ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ପତ୍ର ଦେଇକି ସବୁକୁ ମିଶାଇ ଦେବା। ମୁଁ ଏଠି ପିଆଜ ଦେଇ ପକୁଡ଼ି ବନେଇଛି। ଆପଣ ଚାହିଁଲେ ପିଆଜ ନ ଦେଇ ଖାଲି ବେସନରେ ପକୁଡ଼ିକୁ ବନେଇ ପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ତାକୁ ଗୋଳେଇ ଦେବେ। ପକୁଡ଼ିର ଟେଷ୍ଟକୁ ଅଧିକ କରିବାକୁ ଚାହୁଁଥିଲେ ଆପଣ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ଭଲସେ ସବୁକୁ ମିଶାଇ ଦେବେ। ଅଦା ରସୁଣର ପେଷ୍ଟ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏବେ ଆମେ କଡ଼େଇରେ ତେଲ ଗରମ କରି ପକୁଡ଼ିକୁ ଏମିତି ଛୋଟ ଛୋଟ କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣି ନେବା। ଯଦି ଆପଣଙ୍କୁ ପକୁଡ଼ି ଆଉ ଟିକେ ଫୁଲା ଫୁଲା ଦରକାର, ତାହେଲେ ଆପଣ ଗୋଳେଇଲା ବେଳେ ସେଥିରେ ବେକିଂ ସୋଡ଼ା ପକାଇଦେବେ, ନହେଲେ ଇନୋ ପକାଇଦେବେ। ତାଦ୍ୱାରା ପକୁଡ଼ି ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ସାଧାରଣତଃ ପିଆଜ ପକୁଡ଼ିକୁ ଆମେ ଟିକେ ଚେପ୍ଟା ଚେପ୍ଟା କରିକି ବନାଉ, କିନ୍ତୁ ଏଠି ଦହି ପକୁଡ଼ି ପାଇଁ ମୁଁ ଗୋଲ ଗୋଲ କରିକି ଛାଣିଛି। ଏବେ ଆମର ଦହି ପକୁଡ଼ି ରେଡ଼ି ହେଇଗଲାଣି। ତାକୁ ଏବେ ବାହାର କରିଦେବା। ଦହି ପକୁଡ଼ିରେ ଦୁଇ ପ୍ରକାରର ପକୁଡ଼ି ବନାନ୍ତି। ଯେମିତି ଏବେ ମୁଁ ବନାଉଛି ପିଆଜ ପକୁଡ଼ିରେ ଛୋଟ ଛୋଟ ଗୋଲ କରିକି, ନହେଲେ ଆପଣ ଚାହିଁଲେ ଖାଲି ବେସନରେ ମଧ୍ୟ ଏମିତି ଛୋଟ ଛୋଟ କରିକି ପକୁଡ଼ି ବନେଇ କରିପାରିବେ। ପକୁଡ଼ି ତ ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ କଢ଼ି ବନେଇବା। କଢ଼ି ପାଇଁ ଗୋଟେ କପ୍ ବସା ଦହିରେ 2 ଗ୍ଲାସ୍ ପାଣି ମିଶାଇ ତାକୁ ଭଲସେ ଫେଣ୍ଟି ଦେବେ। ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେବେ। ତାପରେ ମଧ୍ୟ ତାକୁ ଭଲସେ ଫେଣ୍ଟି ଦେଇ ରଖିଦେବେ। ଆପଣ ଏଠି ଚାହିଁଲେ ବେସନ କି ଅଟା ବି ନେଇପାରିବେ। ତାପରେ କଢ଼େଇରେ ଦହିକୁ ଢାଳି ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି 25ରୁ 30 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ ଅନ୍ ହାଇ କରିବେନି, ନହେଲେ ଦହି ଫାଟିଯିବାର ସମ୍ଭାବନା ଅଛି। ଏବେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଲୁଣ ଏଠି ପକାଇବେନି, ଲୁଣ ପୁରା ଲାଷ୍ଟରେ ପକାଇବେ, ନହେଲେ ଦହି ମଧ୍ୟ ଫାଟିଯିବ। ଦହି ଫୁଟିଲା ପରେ ଯଦି ବେଶୀ ବହଳିଆ ଦେଖାହେବ, ତାହେଲେ ସେଥିରେ ପାଣି ମିଶାଇବେ, ଆଉ ଯଦି ପାଣିଆ ଦେଖାହେବ, ପାଣିରେ ବେସନ ମିଶାଇ ଦହିରେ ଢାଳି ଫୁଟାଇବେ। ଏମିତି ମିଶାଇଲେ ତରକାରୀ ଆପଣଙ୍କର ଖରାପ ହେବନି, ସେ ଟେନସନ୍ ଆପଣ ନେବେନି। ଲୁଣ ପୁରା ଲାଷ୍ଟରେ ଦେବେ, ଏବେ ଜମା ପକାଇବେନି। ଏବେ ଆମର ଦହି ଫୁଟିଗଲାଣି। ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ପକୁଡ଼ିକୁ ପକାଇଦେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଆମର ଦହି ପକୁଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଛୁଙ୍କ ଦେବା। କଡ଼େଇରେ 2 ଚାମଚ ତେଲ ଦେବା। ସେଥିରେ ଗୋଟେ ଚାମଚ ହିଙ୍ଗୁ, ଶୁଖିଲା ଲଙ୍କା ଦୁଇଟି, ଫୁଟଣ, ଭୃଷଙ୍ଗ ପତ୍ର, ତାପରେ ରସୁଣ ଦେଇ ଭାଜିବା। ଏବେ ଦହି ପକୁଡ଼ିକୁ ଆଣି ସେ ଛୁଙ୍କରେ ଢାଳିଦେବା। ଏବେ ଫାଇନାଲି ଆମର ଦହି ପକୁଡ଼ି ପୁରା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।